भारत माता की जय। बोला बोला भारत माता की जय। जीतेगा भाई जीतेगा, इंडिया जीतेगा। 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 घंटा पर आरंभ हम विश्वकप प्रथम सेमिफाइनाल मैच। प्रथम सेमिफाइनाल मैच रे न्यूजीलैंड को इंडिया भेटिव। उभय लीग रे भेटिवार सुजोग पाइ नथिले। आज सेमिफाइनाल रे उभय भेटा भेटी हेबे। तबे आमे आसी पहुंचि जाइछु कटिया कॉलेज रे। आसंतु छात्र छात्रि कथारु पचारिबु जीवा आजर खेल संपर्क रे। ମ୍ୟାଚ୍ ଗୁଡ଼ା ଥିଲା ତ ମାନେ ବର୍ଷା ହେଇଥିବ ବାତିଲ ହେଇଯାଇଥିଲା, ବର୍ଷା ହେଇଥିଲା, ଯେଉଁଟା ମ୍ୟାଚ୍ ହେଇପାରିନଥିଲା। ତ ଯଦି ଟସ୍ ଜିତୁଛି ମୁଁ ଚାହିଁବି ଇଣ୍ଡିଆରେ ଯଦି ବ୍ୟାଟିଂ, କାରଣ ବ୍ୟାଟିଂ ହେଲେ ତା'ର ଲିଡ୍ ରହିବନି କିଛି, ସେ ଯେତେ ଯାଇ ରନ୍ କରିପାରିବ ତା ହିସାବରେ ସେ ତାକୁ ଦେବ, ମାନେ ଚେସ୍ କରିବା ପାଇଁ ଦେବ। ତ ଚାନ୍ସେସ୍ ଅଛି କି ଇଣ୍ଡିଆ ଜିତ, ଚାନ୍ସେସ୍ କ'ଣ ଆମେ 100% ସିଓର ଅଛୁ ଇଣ୍ଡିଆ ଜିତ। ଆମେ ଖାଲି ନୁହଁ, ଇଣ୍ଡିଆର ଯେତେ ଲୋକ ଅଛନ୍ତି ସମସ୍ତେ ଚାହୁଁଛନ୍ତି କେଉଁଠି ଇଣ୍ଡିଆ ଜିତ। ସମସ୍ତେ ତ ଜାଣିଛନ୍ତି ରୋହିତ ମ୍ୟାନ୍ ଶର୍ମା ଏବେ 5ଟା ଶତକ ଲଗେଇ ସାରିଲେଣି, ଆଉ ଆଜି ବି ମଧ୍ୟ ଶତକ ଲଗେଇବେ। ଆଉ ତାଙ୍କ ପାଇଁ ଶତକ ଲଗେଇ ସାରିଲା ପରେ 2 ଶତକ ମାରିବା ପାଇଁ ତାଙ୍କ ପାଇଁ ବହୁତ କିଛି କଷ୍ଟର କଥା ନୁହଁ। ଆଉ ଟିମ୍ ଇଣ୍ଡିଆକୁ ସପୋର୍ଟ କରିବା ପାଇଁ ପଛରେ ଭଗବାନ ଅଛନ୍ତି, ସିଏ ହେଉଛନ୍ତି MS ଧୋନି, ଯିଏକି ଆମର ରୋହିତ ଶର୍ମା ଆଉ ଆମର ବିରାଟ କୋହଲିକୁ ପଛରେ ରହି ସବୁବେଳେ ସପୋର୍ଟ କରି ଆସୁଛନ୍ତି। ୱିକେଟ୍ ୱିକେଟ୍ କିପିଂ ପଛରେ ରହି ସବୁବେଳେ ସପୋର୍ଟ କରି ଆସୁଛନ୍ତି। ଆଉ ଆମ ଭାରତର ସବୁ କୋଟି କୋଟି ଲୋକଙ୍କର ସାହା ଭରସା, ଇଣ୍ଡିଆ ଆଜି ନିଶ୍ଚିନ୍ତ ଜିତିବ। ଆଉ ଆଜି ମୁଁ ଭାବୁଛି 300+ ତ ରନ୍ ନିଶ୍ଚିତ ହେବ। ଆଉ ଆଜି ରୋହିତ ଶର୍ମାଙ୍କ ବ୍ୟାଟ୍ରୁ ଆଉ ଥରେ ଶତକ ମାରିବ। ଆମ ଇଣ୍ଡିଆର ସମସ୍ତଙ୍କ ସାହା ଭରସା, ଆଜି ଟିମ୍ ଜିତିବ ଆଉ ଫାଇନାଲ୍ରେ ଯାଇ ଖେଳିବ ବୋଲି ମୋର ଆଶା। ନିଶ୍ଚିନ୍ତ ରୂପେ ଆମେ 100 ନୁହଁ ତ 200 ଉପରେ ଆମର ଇଣ୍ଡିଆ ଉପରେ ପୁରା ସପୋର୍ଟ ଅଛି। ନିଶ୍ଚିନ୍ତ ରୂପେ ଆଜି ଆମର ସେମିଫାଇନାଲ୍ ଜିତିବା ସହ ୱାର୍ଲଡ କପ୍ ଆଣିକି ଆମ ଇଣ୍ଡିଆ ନିଶ୍ଚିନ୍ତ ରୂପେ ଜିତିବ, ଆମ ପୁରା ବିଶ୍ୱାସ। ଆମ ସହିତ ଜଣେ ଭଉଣୀ ବର୍ତ୍ତମାନ ଯୋଡ଼ି ଯାଇଛନ୍ତି, ତାଙ୍କୁ ପଚାରି ଆଜିର ଖେଳ ବିଷୟରେ ଭଉଣୀ, ଆଜି ଖେଳକୁ ନେଇକି କେତେ ଉତ୍ସାହିତ ଅଛନ୍ତି? ଆମେ ତ ଆମ ସବୁ ପିଲା ଆମେ ଉତ୍ସାହିତ ଅଛୁ ଯେ ଇଣ୍ଡିଆ ଜିତିବ, ନୋ ଡାଉଟ୍ ଇଣ୍ଡିଆ ଜିତିବ, ଜିତିବ ଇଣ୍ଡିଆ। ଶୁଣିଲେ ତ ସମସ୍ତେ କହୁଛନ୍ତି ଇଣ୍ଡିଆ ଜିତିବ, ତେବେ ଶେଷ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରି ରହିବାକୁ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ଗୁଣନିଧି ବେହେରାଙ୍କ ରିପୋର୍ଟ, ATR News।